ହେଲା ସୁରେଶ ଭାଇଙ୍କ ଖାସିୟତ କହୁଛି ସେ ଆମର ବଡ ଭାଇ ଜଣେ ବହୁତ ବହୁତ ଖାଇବାକୁ ଆମକୁ ଦେଇଛନ୍ତି ବହୁତ ଖାଇବାକୁ ଦେଇଛନ୍ତି ଖାଇସାରିଲା ପରେ ଗାଳି ବି ବହୁତ ଦେଇଛନ୍ତି ଏଇଠି ଆମେ ଯାଉଛୁ ଏବେ ଲିଙ୍ଗରାଜ ମନ୍ଦିର ସାଇଡ୍ ଦେଇକି ଓ ବଢିଆ ଦେଖାହଉଛି ସାଇଡ୍ଟା ବି ଜଗନ୍ନାଥ ଲିଙ୍ଗରାଜଙ୍କ ମନ୍ଦିରରୁ ଓହୋ ହୋ ବଢିଆ ଲାଗୁଛି ଏ ବୋପା ଆଖିରେ କଜଳ ଲଗେଇ ଦେଇଛି ଯେ ସେ ଆଖି ଗୁଡା ଆହୁରି ବଡ ବଡ ଦେଖାହଉଛି ନୀଳନ ହେଲା ନାହିଁ ଢେଲି ଆଖି ତ ସାଙ୍ଗମାନେ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସି ରଖନ୍ତୁ ରବିବାରଟା ଥିଲା ସନ୍ଧ୍ୟା କେତେଟା ହେଇଗଲାଣି ସମୟ 7:40 ହେଲା ଘର ଅନ୍ଧାର ହେଇକି ଅଛି ମୋର 7:40 ସକାଳୁ କାମ ସରିବାର ନାଁ ଧରୁନି ମୋ କାମ ନାହିଁ ଅଫିସ୍ କାମ କମ୍ପ୍ୟୁଟର କାମ ସାରିକି ଆସିଲା ବେଳକୁ 2:30 ହେଇଗଲା ଟିକେ ଗଡ଼େଇ ହେଉଥିଲି ଗଡ଼େଇ ହେବା ଭିତରେ ବି ସମୟ ନାହିଁ ଫୋନ୍ ଦସ୍ତର ଆସୁଛି ତ ବାଧ୍ୟ ହେଇକି ଫୋନ୍ ପାଇଁ ବସିକି ଟିକେ TV ଦେଖୁଥିଲି ତା ମଧ୍ୟ ଟିକେ ଅଧଘଣ୍ଟେ ତ ଶୋଇପଡ଼ିଛି ତ ଏବେ ଟିକେ ବାହାରିଲି ଯିବା ପାଇଁ ବୁଲିବାକୁ ରବିବାରଟା ଯେହେତୁ ଘରୁ ବାହାରିନି ଲୁଗାପଟା ଘର ଦ୍ୱାର କିଛି ସଫାସଫି ହେଇନି ସବୁ ଅସନା ମସନା ହେଇକି ପଡ଼ିଛି ହେଲା ତ ଏବେ ଟିକେ ଯାଉଛି ସେ ଯାହା ଯାହା ଥାଉ ଟିକେ ଆମ ମାଇଣ୍ଡଟାକୁ ଫ୍ରେଶ୍ କରିକି ଆସି ତାଙ୍କୁ ଯାଉଛି ଟିକେ ବୁଲିବା ପାଇଁ ସାଙ୍ଗସାଥିଙ୍କ ସହିତ ତା ଭିତରେ ଆପଣମାନେ ଦେଖିଦିଅନ୍ତୁ ସକାଳୁ ଆମ ଘରେ କ'ଣ ହେଇଥିଲା ରୁବି କ'ଣ ଟାକୁ ଭିଡ଼ିଓ କରିକି ପଠେଇଛନ୍ତି ସେଇଟା ଆପଣ ଦେଖିଦିଅନ୍ତୁ ଆପଣ ସେଇଟା ଦେଖିବା ଭିତରେ ମୁଁ ଟିକେ ଯାଉଛି ଯିବା ଭିତରେ ମୁଁ କ'ଣ କଲି ଆପଣ ସେଇଟା ଆସିଲେ ଦେଖିବେ ତ ଦେଖୁଥାନ୍ତୁ ଏବେ ଡାକିଲେ ତ କୁକୁରା ପୁରା ଧାଇଁକି ପଳେଇ ଆସିବେ ଆଉ ଏ ବୋପା କଜଳ ମାନେ ପୁରା ଆଉ ଯଦି ଥିଲା ଲଗେଇ ଦେଲୁନି ଟିକେ ରୁବି ଚାଲିଲେ ଘର ଭିତରକୁ ରୋଷେଇବାସ ପାଇଁ ଯୁଆଡ଼େ ଖାଲି ତ କୁକୁଡ଼ା ଭାଇ ଓହୋ ମାଛ ହଁ ମାଛ ତମେ ସେଠି ଖାଇବ ମାଛ ମୁଁ ଏଠି ଖାଇବି ପଖାଳ ଭାତକୁ ବାଇଗଣ ପୋଡ଼ା ଭାଜ ତେଲ ଗରମ ହେଇକି ଅଛି ପୁରା ଓ ମାଛ ଭଜା ହେଇଗଲା ଆଜି ବଢ଼ିଆ ଆଇଟମ୍ ସବୁ ଘରେ ଆଉ ଆସିଗଲା ମୋ ମାମା ଏ ବୋପା ଆଖିରେ କଜଳ ଲଗେଇ ଦେଇଛି ଯେ ସେ ଆଖି ଗୁଡା ଆହୁରି ବଡ ବଡ ଦେଖାହଉଛି ନୀଳନ ହେଲା ନାହିଁ ଢେଲି ଆଖି କଜଳ ଲଗେଇ ଦେଇକି ଢେଲି ଆଙ୍କି ଗଲା ନୀଳନ ହେଲା ମାଛ ଭଜା ଡାଲି ଜାଲମା ପୁଣି ଝୁଡ଼ଙ୍ଗ ଆଳୁ କ'ଣ ବିନ୍ ଆଳୁ ନା ଝୁଡ଼ଙ୍ଗ ଆଳୁ ଝୁଡ଼ଙ୍ଗ ଆଳୁ ଭଜା ସବୁ ଖାଇଦିଅ କରିକି ହଁ ଆହୁରି ସେତକ ବଳିଲାନି ଯେ ଏବେ ଚାଲିଲା ପୁଣି ବାଇଗଣ ତୋଳିବାକୁ ହଁ ତୋଳିଦିଅ ବାଇଗଣ ତୋଳ ହଁ ଠିକି ପୋଡ଼ ଓହୋ ଏଇଟା ବାକି ରହିଯାଇଥିଲା କଞ୍ଚା ଲଙ୍କାଟା ଘରେ ଯେଉଁ ବାଡ଼ିରେ ଯେଉଁ ହେଇଥିବ ଦରକାର ହେଲା ସାଙ୍ଗେ ଯାଇକି ତୋଳିକି ନେଇ ଆସ ଦୁଇଟା ଓ ତା ମଜାରୁ ଆଉ ଦୁନିଆରେ କିଛି ମଜା ନାହିଁ ସଜନା ଶାଗ ଟିକେ ହେଇଥିବ ବାଇଗଣ ଟିକେ ଫଳିଥିବ ତୋଳିକି ଆଣିବ ସାଙ୍ଗେ ସାଙ୍ଗେ ରୋଷେଇଟା କରିବ ଖାଇବ ଓ ତା ଟେଷ୍ଟ ଆ ଏଇସବୁ ଫ୍ରିଜ୍ରେ ରଖିକି ମାସେ ମାସେ ରଖିକି ଖାଅ ହଁ ହଁ ଆମେ ଦେଖିଲୁ ଦେଖିଲୁ ଲଙ୍କା ଦେଖିଲୁ ଆ ବଢ଼ିଆ ତ ଆଉ ପୁରା ରକେଟ୍ ଆଉ ଚନ୍ଦ୍ରାୟନ 3 ଏଇଟା ଆଉ ବାସ୍ ଏବେ ହବ ବାଇଗଣ ଭର୍ତ୍ତାଟା ବାଇଗଣ ପୋଡ଼ା ହେଇକି ତାକୁ ଅଛା ହେଇକି ରଖାହେଇଛି ଧନିଆ ପତ୍ରଟା ରୁବିଙ୍କର ଆମର ଫେଭରାଇଟ୍ ସବୁଥିରେ ସେ ଧନିଆ ପତ୍ର ଟିକେ ପକେଇବେ ବାସ୍ ମସ୍ତ ଖାଇବା ଆଜି ଆଉ
ଏତେ ସବୁ ଜିନିଷ ଦେଖିଲାକୁ ମୋ ମନଟା ପୁରା ଭାରି ଦୁଃଖ ହେଇଯାଉଛି ଆଡ଼େ। ମୁଁ ଯେଉଁ କଷ୍ଟରେ ଖାଉଛି ରାମ ରାମ ବାଇଗଣ ବର୍ଷା ହେଇଗଲା, ସେସବୁ ତାଙ୍କର କରିକି ଖାଇବେ। ଏବେ ମୋ ଭିଡ଼ିଓକୁ ଟିକେ ପଳେଇ ଆସନ୍ତୁ। ଏଇଠି ଆମେ ଯାଉଛେ ବେ ଲିଙ୍ଗରାଜ ମନ୍ଦିର ସାଇଡ଼ ଦେଇକି। ଓ ବଢ଼ିଆ ଦେଖାହେଉଛି ସାଇଡ଼ଟା ବେ ଭଗବାନ ସେ ଲିଙ୍ଗରାଜଙ୍କ ମନ୍ଦିରରେ। ଓ ହୋ ହୋ ବଢ଼ିଆ ଲାଗୁଛି, ଲାଇଟ୍ ଯେଉଁ ପଡ଼ିଛି ହଁ ଯିବା ଟିକେ ଚାଲ ସେଠିକି। ତୁ ଆଗ ଚାଲ ସୁରେଶ ହେଇକି ଦେଖା କରିଦେବା, ତାପରେ ଯିବା। ହଁ ରାକ୍ଷୀ ସିଜିନ୍ ଆସିଗଲା ନା? ନା ନା ରାକ୍ଷୀ ସିଜିନ୍ ଆସିଗଲା, ରାକ୍ଷୀ ସିଜିନ୍ ଆସିଗଲା ବୋଲି ପୁରା ରାକ୍ଷୀ ଦୋକାନ ସବୁଆଡ଼େ। ହଁ ଗୋଟେ ଫେମସ୍ ଗୁପ୍ଚୁପ୍ ଦୋକାନ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର କାମ ଦେଇକି ଯାଉଛୁ ଟିକେ ଅଭିର ମୋର, ଯାଉଛୁ ସୁରେଶ ହେଇକି ଦେଖା କରିବା ପାଇଁ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରଙ୍କର ମାନେ ପଛ ପଟ ରାସ୍ତାଟା, ଗଳି ରାସ୍ତାଟା। ଏଇଟା ଗୋଟେ କୋଉ ଦ୍ୱାର ଲାଇଟ୍ ଯୋଗୁଁ ବଢ଼ିଆ ଦେଖାହେଉଛି ମନ୍ଦିରଟା। ଆଜିକାଲି ସବୁ କ୍ଲିନ୍ ହେଇଗଲାଣି, ଦେଖ ତାର ବାଡ଼ କେମିତି ସବୁ ଦିଆ ହେଇଛି। ଚୋର ପଶିବ ନା କିଏ ପଶିବ ମନ୍ଦିରକୁ? ଚାଲ ଚାଲ ତ ସାଙ୍ଗମାନେ ପହଞ୍ଚି ଯାଇଛି ଏଠି ଆମେ ଲିଙ୍ଗରାଜ ମନ୍ଦିରରେ। ଅନ୍ଧାର ଦେଖାହେଉଛି କାରଣ ଗଛ ଛାଇଟା ପୁରା ଅଛି। ଆମେ ଏଇଠିକି ଚଢ଼ିବୁ ଏବେ ଟିକେ, ଏଇଟା ଦେଖେଇ ଦେଉଛି। ଏଇଟା ମୁଁ ଥରେ ଆଗରୁ ବି ଆସିଥିଲି, ମୋତେ ଜୋତା ନେଇ ହେବ ନା ନାହିଁ? ଏଇଠି ଗୋଟେ ଛୋଟ ଜାଗାଟେ ଅଛି, ଏଇଠି ଚଢ଼ିକି ଗଲେ ଲିଙ୍ଗରାଜଙ୍କର ଦର୍ଶନ ଏଇଠି ମାନେ ବାହାରୁ ବାହାରୁ ହେଇପାରିବ। ଏଇଟା ପୁରା ଆସିକି ଏଇଠି ଦେଖିପାରିବେ ଆପଣ ଲିଙ୍ଗରାଜଙ୍କ ମନ୍ଦିରଟାକୁ। ଏଠୁ ରାତିରେ ସୁରେଶ ଭାଇ ପୁରା କ୍ଲିଅର ଦେଖାହେଉଛି, ମନ୍ଦିରଟା ପୁରା ପ୍ରାଞ୍ଜଳ ଭାବରେ ଦେଖାହେଉଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ହଁ ବଟ୍ ମନ୍ଦିର ଭିତରକୁ କ୍ୟାମେରା ଯଦି ନେବ ଆଲୋ କରିବେନି ନାଇଁ? ହଁ ଟୋଟାଲ ଏଠି କେତେଟା ମନ୍ଦିର ଅଛି ଜାଣିଛ? କେତେଟା ମନ୍ଦିର ଅଛି ଜାଣିଛୁ? ଭୁବନେଶ୍ୱରକୁ କୁହାଯାଏ ମନ୍ଦାର ମାଳିନୀ ଟେମ୍ପଲ ସିଟି କୁହାଯାଏ। ଲିଙ୍ଗରାଜ ଭିତରେ କେତେଟା ମନ୍ଦିର ଅଛି ଜାଣିଛୁ? ତ ମୁହଁ ଗୁଡ଼ା କ୍ଲିଅର ଆସୁନି ଆମର। ତ ଆଜି ବହୁତ ଦିନ ପରେ ଦେଖା ହେଇଛି ମୋ ବଡ଼ ଭାଇ ସୁରେଶ ଭାଇ। ସୁରେଶ ଭାଇଙ୍କୁ ସବୁଦିନ ଯିବା ଦେଖା ହବା କହିକି ବର୍ଷେ ହେଲାଣି ଦେଖା ହେଇନି ହେଲା। ସୁରେଶ ଭାଇଙ୍କ ଖାସିୟତ କହୁଛି ସେ ଆମର ବଡ଼ ଭାଇ ଜଣେ, ବହୁତ ଖାଇବାକୁ ଆମକୁ ଦେଇଛନ୍ତି, ବହୁତ ଖାଇବାକୁ ଦେଇଛନ୍ତି। ଖାଇସାରିଲା ପରେ ଗାଳି ବି ବହୁତ ଦେଇଛନ୍ତି, ବଟ୍ ସବୁବେଳେ ବଡ଼ ଭାଇର କର୍ତ୍ତବ୍ୟ ନିଭେଇଛନ୍ତି। ଯୋଉଠି ଗଲେ ଦୀପଦ କହିବେ କିନ୍ତୁ ଖାଇବାକୁ ଦେବେ। ତ ଏବେ ଆସିଥିଲୁ ଭାଇକୁ ଦେଖା, ଆମେ ବି ଭୋକ ବିକଳରେ ଦୀପଦ ଶୁଣି ଦେଇଛୁ, ଆମେ ବି ପକେଟରେ ପଇସା ନଥାଏ ବୋଲି ବାଧ୍ୟ ହେଇକି ସବୁ କଥା ଶୁଣି ଦଉ, ସବୁ ଶୁଣୁ ସବୁ ଶୁଣିକି ଜାଣିଛୁ। ମାଗଣା ଜଣେ ଖାଇବା ଦଉଛନ୍ତି ମାନେ କିଛିଟା କହିବ, ଖାଇଛୁ ମାନେ ଦେବାକୁ ପଡିବ ନା? ତାହେଲେ ଆଜି ଖାଇବା ଦେବାକୁ ପଡିବ ନା, ପଇସା ଯଦି ନ ଦଉଛୁ। ତ ଏଇଠି ଆମେ ଏବେ ଅଛୁ ତିନି ଜଣ ଯାକ ଲିଙ୍ଗରାଜ ମନ୍ଦିର ଯୋଉ ଜାଗା ଛିଡ଼ା ହେଇକି ଦେଖିପାରୁଥିବେ ପୁରା ମନ୍ଦିରଟା ପୁରା କ୍ଲିଅର ଦେଖାହେଉଛି। ରାତିରେ ବହୁତ ସୁନ୍ଦର ବି ଦେଖାହେଉଛି, ଲାଇଟିଂ ଫାଇଟିଂ କରିକି ଲାଇଟ୍ ପକେଇ ଯେଉଁ ଦେଖାଉଛନ୍ତି ପୁରା ବଢ଼ିଆ ଦେଖାହେଉଛି। ତ ଯିବା ମନ୍ଦିରଟା ଦେଖିଦେଲେ, ମନ୍ଦିର ଦେଖିଲା ପରେ ଯାଇକି ଟିକେ ପୁଣି କ'ଣ ଭାଇ ସହିତ ଖାଇକି ତାପରେ ଯିବାର ଅଛି। କ'ଣ ଟୋଟାଲ ସାଇଟ୍ଟା ମୁଁ ବୁଲେଇକି ଦେଖିଦେଉଛି ଆପଣଙ୍କୁ। ଭୁବନେଶ୍ୱର ଏବେ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି, ଏଠି ବି ଏପଟେ ମନ୍ଦିର ବଗିଚା ଫଗିଚା ଯାହା ବି ସବୁ ଗଛ ପଛ ଗାର୍ଡେନିଂ ହେରିକା କରିଛନ୍ତି, ସବୁ ନିଟ୍ ଆଣ୍ଡ କ୍ଲିନ୍। ଏଟା କ'ଣ କହିଲୁ ରବି ଭାଇଙ୍କର ଛେନା ବର୍ଫି? ଏଇଟା ଛେନା ବର୍ଫି, ଆଦିହରେ କ'ଣ ଛେନାରେ ଛେନା ସାଙ୍ଗରେ କ'ଣ ଫ୍ରୁଟ୍ସ ପଡ଼ିଛି, ଅମୁଲ ଫ୍ରୁଟ୍ସ ଆଉ କ'ଣ ଯେଉଁ ଡାଳିମ୍ବ ହେରିକା, ସେଉ ଡାଳିମ୍ବ
ସୁରେଶ ହେରିକା କ'ଣ ଖାଇବେ? ତମେ ଖାଲି ଛେନା ଖାଇବ? ଏଇଟା ଚାଖ, ଚାଖି ଦିଅ ଟିକେ, କେମିତି ଲାଗୁଛି? କ'ଣ ଅଲଗା ଭଲ ଲାଗୁଛି ନା ନାଇଁ ଭାଇ, ତମ ହିସାବରେ କୁହ। ତୋ ବାଇକ ଆମେ ଛାଡ଼ି ଦଉଛୁ ଘରେ, ଛେନା ଖାଇଦେଇକି। ହଁ କହିଲି ତମକୁ ଛାଡ଼ି ଦେଇକି ଆମେ ଘରେ ଯାଉଛୁ, ତମକୁ ମାନେ ତମକୁ ଘରେ ଛାଡ଼ି ଦେଇକି ଆମେ ଏଇନା ଅବିରମ୍ବର ପୁଣି ଯିବୁ। ଅବିର ପୁଣି ସେ ଗାଡ଼ି ନେଇକି ଯିବୁ, ଗାଡ଼ି ନେଇକି ଯିବା ଡେରି ହେଲାଣି, ଦଶଟା ବାଜିଲାଣି। ଚାଲ ମାଡ଼ି ଚାଲ, ଗଲେ ପୁଣି ରୋଷେଇ କରିବାକୁ ଅଛି, ଖାଇବାକୁ ଅଛି। ବାଏ ବାଏ ଭାଇ, ଚାଲ ସବୁ ଅନ୍ଧାରେ ଅନ୍ଧାରେ। ଥ୍ୟାଙ୍କ ୟୁ ମୋ ସାନ ଭାଇ। ଥମ୍ପା କହିଲେ ପଇସା ଦେବ ବୋଲି, ଥମ୍ପା କହିଲେ ମୁଁ ପଠେଇଦେବି, ଦରମା ମିଳେ ମୁଁ ପଠେଇଦେବି, ପଠେଇବିନି। ଆରେ ହେଲମେଟ ରଖୁନୁ, ଚାଲ ବାଏ ବାଏ। ଆଜି ରାତି ଅଧିକା ବୁଲାବୁଲା ହେଇଗଲା, ନେଇକି ହେଲମେଟ ପିନ୍ଧ, ଗାଡ଼ି ଚଲ, ତୋ ଗାଡ଼ିଟା ଧରିଦେବୁ। ତ ସାଙ୍ଗମାନେ ସମୟ ହେଇଯାଇଛି 11:30, ଯିବା ଖାଇବା, ରୋଷେଇ ସରିଯାଇଛି। ରୋଷେଇରେ ଆଜି ମୋର କ'ଣ କରିଥିଲୁ? ଆମର ନାହିଁ, ମୋର ମୁଁ କରିଥିଲି ଅରୁଆ ଭାତ, କାଲି ଦୁଇଟା ଯାକ ମିଶେଇକି ଖେଚୁଡ଼ି କରିଦେଇଥିଲି, ଆଜି ସିଙ୍ଗିଲ ସିଙ୍ଗିଲ କରିଛି ହେଲା। ଅରୁଆ ଭାତ, ଓଃ ପେଜ ଠିକ୍ସେ ଛାଡ଼ିନି, ଚଳିବ ପୁରା ଧଳା ଧଳା ଅରୁଆ ଭାତ, ଘରର ଚାଉଳର ଅରୁଆ ଭାତ ସାଙ୍ଗରେ ଅଛି, ଦେଖଉଛି କ'ଣ ଅଛି। ୱା, ଭାତଟା ଦେଖିଥିଲା ଖୁସି ଲାଗୁଛି। ଅରୁଆ ଭାତ ସହିତ ଅଛି ଏଇଟା, ମୁଁ ଯେମିତି ଖାଏ ସେ ଯୋଉ ସବୁ ପରିବା ପକେଇକି ଚିକେନକୁ ପକେଇକି ତେଲ ଦେଇକି ଘାଣ୍ଟି ଦିଏ ବିନା ମସଲାରେ। କିନ୍ତୁ ପ୍ରଥମେ ଚିକେନଟାକୁ ସଦାବେଳେ ପକେଇବେ, ନହେଲେ ସେ ବାସ୍ନାଟା ରହିବ। ଟେଷ୍ଟ କରିବା ଟିକେ, ପରିବା ଝୋଳଟା ସହିତ ଚିକେନ ଝୋଳ, ଓ ବଢ଼ିଆ ସିଝିଛି ସବୁ, ବଢ଼ିଆ ସିଝିଛି। ଟିକେ ଆଳୁ ଚକଟିକି, ଗରମ ଗରମ ଅଛି ପୁରା। ବହୁତ ଗରମ ଅଛି, ବହୁତ ଗରମ ଅଛି। କଞ୍ଚା ଲଙ୍କାଟା ପଡ଼ିଛି, ବଢ଼ିଆ ରାଗ ହେଇଛି, ବଢ଼ିଆ ଲୁଣ ରାଗ ସବୁ ପରଫେକ୍ଟ ହେଇକି ଅଛି। ଆଉ ବାକି ରହିଲା ଖାଲି ଟିକେ ମସଲାର କମ୍ ରହିଯାଉଛି, ମସଲାଟା ହେଲେ ଆମେ ମସଲାରେ ସଦାବେଳେ ଖାଇ ଖାଇ ଆସିଛେ, ମସଲା କମ୍ ହେଇଯାଇଛି ତ, ବଟ୍ ଟେଷ୍ଟ ଭଲ ଅଛି। ଯଦି ଆପଣ ବନେଇକି ଖାଇବାକୁ ଚାହିଁବେ ବନେଇକି ଖାଇପାରିବେ, ଏଇଟା ପୁରା ହେଲ୍ଦି, ରୋଗ ବିଲକୁଲ ନାହିଁ, ପ୍ରୋଟିନ୍ ତା ଦିହକୁ ଗଲା, ଚିକେନଟା ବି ପୁରା ଟେଷ୍ଟ କରିବା ଟିକେ, ଚିକେନଟା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି। କାଲି ଯେଉଁ ବନେଇଥିଲି ଟିକେ ଭଲ ହେଇନଥିଲା, ଆଜି ଠିକ୍ ଅଛି। ତ ସାଙ୍ଗମାନେ ଏଇଥିଲା ଆଜି ଦିନର ଭିଡ଼ିଓ, ତ ଆଉ ତ ରାତି ହେଇଗଲାଣି ଅଧିକା, ଆଉ କ'ଣ ଭିଡ଼ିଓ ବନେଇବା, ଆଉ ଭିଡ଼ିଓ କିଛି ନାହିଁ। ତ ଆଜିର ଭିଡ଼ିଓଟା ଏଇଠି ରଖିବା, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ସଦାବେଳେ ଖୁସିରେ ରୁହନ୍ତୁ, ସଦାବେଳେ ଶେଷରେ କହିବା ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚନ୍ତି ପୁରା ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରୀ।